ଟ୍ୱିନ୍ ସିଟିରେ ନୂଆ ଡିସିପି ଭୁବନେଶ୍ୱରର ନୂଆ ଡିସିପି ଭାବେ ଦାୟିତ୍ୱ ନେଇଛନ୍ତି ଉମାଶଙ୍କର ଦାସ। ସେହିପରି କଟକ ଡିସିପି ଭାବେ ପ୍ରତୀକ ସିଂ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ଏନେଇ କମିଶନରେଟ୍ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉଭୟ ଅଧିକାରୀ ବିଦାୟୀ ଡିସିପି ଅନୁପ ସାହୁ ଏବଂ ଅଖିଳେଶ୍ୱର ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ପୂର୍ବରୁ ପୁରୀ ଏସ୍ପି ଭାବେ କାର୍ଯ୍ୟ କରୁଥିଲେ। କୋଭିଡ-19 ସମୟରେ ପୁରୀରେ କଟକଣା ଭିତରେ ରଥଯାତ୍ରା କରାଇବାରେ ଉମାଶଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଭୁବନେଶ୍ୱର ନୂଆ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଉମାଶଙ୍କର କହିଛନ୍ତି, କରୋନାକୁ ମୁକାବିଲା କରିବା ତାଙ୍କର ପ୍ରାଥମିକ କର୍ତ୍ତବ୍ୟ, ଏହାସହ ସମସ୍ତେ ଯେମିତି ସୁରକ୍ଷିତ ରହିବେ ସେ ନେଇ କାମ କରିବେ ବୋଲି କହିଛନ୍ତି ଉମାଶଙ୍କର। କମିଶନରେଟ୍ ଟିମ୍ରେ ମୋତେ ସାମିଲ କରିଥିବାରୁ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ସାମ୍ନାରେ ଯେମିତି ପୋଲିସ ବିଭାଗ ସାମ୍ନାରେ ଦୁଇଟି ବଡ଼ ଚ୍ୟାଲେଞ୍ଜ ଅଛି, ଗୋଟିଏ ହେଲା କୋଭିଡ-19। ସେଥିରେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ଯେଉଁ ଅଥରିଟି ମାନଙ୍କର ନିର୍ଦ୍ଦେଶବଳୀ ଅଛି, ସୋସିଆଲ ଡିଷ୍ଟାନ୍ସ ହେଉ, ମାସ୍କ ହେଉ, କଣ୍ଟେନମେଣ୍ଟ ହେଉ, ତାକୁ ପାଳନ କରିବା, ତା ସହିତ ଆମ ପୋଲିସ ବିଭାଗ ଆମର ପୋଲିସ ଭାଇ ଭଉଣୀମାନେ ଯେପରି ସୁରକ୍ଷିତ ରହିପାରିବେ ଏ କୋଭିଡ଼ ସମୟରେ, ଏବଂ ସୁରକ୍ଷିତ ରହିକି ଜନସାଧାରଣଙ୍କୁ ଯେଉଁ ସେବା କରିବା କଥା ସେଟା ଯେମିତି କରିପାରିବେ, ତାହା ମଧ୍ୟ ଆମର ଚ୍ୟାଲେଞ୍ଜ ଅଛି। ଏହି କଠିନ ପରିସ୍ଥିତିରେ ମୁଁ ଆଶା କରୁଛି ଇଣ୍ଟର କମିଶନରେଟ୍ ପୋଲିସ ଭୁବନେଶ୍ୱର ତରଫରୁ ସମସ୍ତ ମେମ୍ବର ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ସିନିୟର ମାନଙ୍କର ପୁରା ଗାଇଡ଼ାନ୍ସ ମିଳିବ। ଆଜି ଇପିଡି ଭୁବନେଶ୍ୱର ନୂଆ ଡିସିପି ହିସାବରେ ଡକ୍ଟର ଉମାଶଙ୍କର ଦାସ ଜଏନ୍ କରିଛନ୍ତି, ଆମେ ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ। ତା ଛଡ଼ା ଏଠି ତାଙ୍କର ଗୋଟେ ସକ୍ସେସଫୁଲ ଟେନିୟର ହେବ ଏବଂ ବହୁତ ବେଟର ପୋଲିସିଂ ଦେଇପାରିବେ, ଗୋଟେ ଭଲ ଲିଡରସିପ୍ ଦେଇପାରିବେ ଇପିଡି ଭୁବନେଶ୍ୱର ପୋଲିସକୁ, ସେ ଆଶା ରଖୁଛି ଏବଂ ବିଶ୍ୱାସ ସେ ନିଶ୍ଚୟ ସଫଳ ହେବେ। ସେହିପରି କଟକରେ ନୂଆ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରତୀକ ସିଂ। ପୂର୍ବରୁ ସେ କନ୍ଧମାଳ ଏସ୍ପି ଭାବେ କାର୍ଯ୍ୟ କରୁଥିଲେ। କଟକ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରତୀକ କହିଛନ୍ତି, କନ୍ଧମାଳରେ ଲୋକଙ୍କ ସହଯୋଗ ସବୁବେଳେ ମନେ ରହିବ। ବିଧାନସଭା ନିର୍ବାଚନ ମାଓ ମୁକାବିଲା ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ତେବେ ବର୍ତ୍ତମାନ କରୋନା ମୁକାବିଲା କେମିତି ସଫଳ ଭାବେ କରାଯିବ ତାହା ହିଁ ପ୍ରାଥମିକତା ହେବ ବୋଲି ପ୍ରତୀକ କହିଛନ୍ତି। କମିଶନରେଟ୍ ପୋଲିସର ଟିମ୍ର ଭାଗ ହେବା ପାଇଁ ମୋତେ ସୁଯୋଗ ପ୍ରାପ୍ତ ହୋଇଛି, ସେଇଟା ବହୁତ ଗର୍ବର କଥା ମୋ ପାଇଁ। ଆର୍ କଟକ ଯେଉଁ କି ଐତିହାସିକ ଗୋଟେ ସହର ଅଛି, ଆର୍ ବହୁତ ଇମ୍ପୋର୍ଟାଣ୍ଟ ସିଟି ଅଛି, ସେଠି ମୋତେ କାମ କରିବା ପାଇଁ ଯେଉଁ ଚାନ୍ସ ମିଳିଛି, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ନୂଆ ନୂଆ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ମୁଁ ଯାହା ଦେଖିଛି ଆଗକୁ ଯାଇକି ସର୍ ବି ଯାହା କହିଲେ କି କ୍ରାଇମ୍ କ୍ରିମିନାଲ ଅର୍ଗାନାଇଜ କ୍ରାଇମ୍ ଯେଉଁ ବି ଚ୍ୟାଲେଞ୍ଜେସ୍ ଆସିବ ସେଟା ମୁଁ ଭଲ ଭାବରେ କରିବାକୁ, ତାକୁ ଡିଲ୍ କରିବାକୁ ଆଉ କଣ୍ଟ୍ରୋଲ କରିବାକୁ ମୁଁ ପୁରା ଚେଷ୍ଟା କରିବି। ଲାଷ୍ଟ 3 ବରଷ ମୁଁ ପାଖାପାଖି ଏକ କମିଶନରେଟ୍ ସିଷ୍ଟମର ପାର୍ଟ ରହିଛି କଟକ ଡିସିପି ହିସାବରେ। ଆମର ସବୁ କମିଶନର ସରଙ୍କର ଆଉ ଆଡିସନାଲ କମିଶନର ସରଙ୍କର ନିର୍ଦ୍ଦେଶରେ ଆଉ ଆମର ଯେଉଁ ପୁରା ଟିମ୍ ଥିଲା, ଯେଉଁ କଟକ ପୋଲିସର ଗୋଟେ ଟିମ୍ ଅଛି, ଆମର ଏଡିସିପି ରୁ ନେଇକି ଆମର କନଷ୍ଟେବଲ ଆଉ ହୋମଗାର୍ଡ ପର୍ଯ୍ୟନ୍ତ ସମୁର ସହଯୋଗରେ, ଆଉ ଆମର ଯେଉଁ କଟକର ଲୋକ ଅଛନ୍ତି ତାଙ୍କର ଯେଉଁ ଭାଇଚାରା, ତାଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ସହଯୋଗ, କିନ୍ତୁ ଆମର ଚେଷ୍ଟା ଥିଲା ଆଉ ମୁଁ ଆଶା କରିବି ଆମର ଯେଉଁ ଆସନ୍ତା ଡିସିପି ଅଛନ୍ତି ସେ ଜିନିଷକୁ ଆହୁରି ଭଲରେ କଣ୍ଟିନ୍ୟୁ କରିବେ। କଟକ ଡିସିପି ଥିବା ଅଖିଳେଶ୍ୱର ସିଂ ବର୍ତ୍ତମାନ ପୁରୀ ଏସ୍ପି ଭାବେ ବଦଳି ହୋଇଥିବା ବେଳେ ଭୁବନେଶ୍ୱର ଡିସିପି ଥିବା ଅନୁପ ସାହୁଙ୍କୁ ଗୁଇନ୍ଦା ବିଭାଗର ଡିଆଇଜି ଭାବେ ବଦଳି କରାଯାଇଛି। ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଦରଗଷ୍ଟ ଟିମ୍।